କୋଭିଡ୍ ଟେଷ୍ଟରେ ଭାରତର ବିଶ୍ୱ ରେକର୍ଡ। 24 ଘଣ୍ଟାରେ ହୋଇଛି 20 ଲକ୍ଷରୁ ଉର୍ଦ୍ଧ କୋଭିଡ୍ ଟେଷ୍ଟ। ଟ୍ୱିଟ୍ ଯୋଗେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଆଇସିଏମ୍ଆର୍ର ଘୋଷଣା 13.31%କୁ ଖସିଲା ଦୈନିକ ପଜିଟିଭ୍ ହାର। କୋଭିଡ୍ ମହାମାରୀ ମୁକାବିଲାରେ ଭାରତ ପାଇଁ ଖୁସି ଖବର। ଗୋଟିଏ ଦିନରେ ସର୍ବାଧିକ 20 ଲକ୍ଷରୁ ଅଧିକ କୋଭିଡ୍ ପରୀକ୍ଷା କରି ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି ଭାରତ। ଏ ବାବଦରେ ଟ୍ୱିଟ୍ ଯୋଗେ ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଆଇସିଏମ୍ଆର୍। ଏହି ସଫଳତାର ଖବର ସେତିକିବେଳେ ଆସିଛି ଯେତେବେଳେ ଦେଶରେ ଲଗାତାର ଦୈନିକ ସଂକ୍ରମଣ ଅପେକ୍ଷା ଆରୋଗ୍ୟ ହାର ଅଧିକ ରହିଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 20,08,000 କୋଭିଡ୍ ପରୀକ୍ଷା କରାଯାଇଛି, ଯାହା ଭାରତରେ ଏପର୍ଯ୍ୟନ୍ତ ଗୋଟିଏ ଦିନରେ ହୋଇଥିବା ପରୀକ୍ଷା ମଧ୍ୟରୁ ସର୍ବାଧିକ। ଅନ୍ୟପକ୍ଷରେ ଦୈନିକ ପଜିଟିଭ୍ ହାର ମଧ୍ୟ ହ୍ରାସ ପାଇ ଏବେ ପହଞ୍ଚିଛି 13.31%, ଯାହା ଦେଶବାସୀଙ୍କ ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରେ। ବିଶ୍ୱର ଅନ୍ୟ କୌଣସି ଦେଶରେ ଏତେ ସଂଖ୍ୟକ ପରୀକ୍ଷା ଗୋଟିଏ ଦିନରେ କରାଯାଇ ନଥିବାର ଜଣାପଡ଼ିଛି। बीमारी का विस्तार भी रूरल एरियाज में और दूसरे स्थानों पर भी हो रहा था, तो हमने अपनी जो टेस्टिंग कैपेबिलिटी है उसको भी और ज़्यादा स्ट्रेंथन किया है। आपको जानकर संतोष होगा कि कल भारत ने दुनिया में सबसे ज़्यादा एक दिन में 20 लाख से ज़्यादा टेस्ट किए, और बहुत जल्दी ये संख्या हम जो है इसको 25 लाख टेस्ट रोज तक भी लेकर जाने वाले हैं। आने वाले समय में मुझे पूरा विश्वास है कि जिस प्रकार से सारे हमारे प्रोफेशन के लोग लगे हैं, सारा समाज लगा है, पूरी सरकार लगी है, प्रधानमंत्री जी का नेतृत्व हमें मिल रहा है, सरकार के सभी विभाग इस काम में लगे हैं, निश्चित रूप से कोविड की ये जो सेकंड वेव है इसको हम लोग कंट्रोल करने में सफल होंगे। कोविड महामारी आरंभ होबा परठरु ए पर्यंत सारा देश रे 32 कोटी रु अधिक कोविड परीक्षा करा जायछि। गत 24 घंटा मध्य रे 3,79,851 जण कोविड रु आरोग्य लाभ करितिबा पंजीकृत होईछि। एहा सहित जातीय स्तर रे आरोग्य हार 86.23% छुईछि, जहा आउ एक आश्वस्तिकर खबर। ଏହା ବ୍ୟତୀତ ଗତ 3 ଦିନ ଧରି ଭାରତରେ କ୍ରମାଗତ 3 ଲକ୍ଷରୁ କମ୍ ନୂଆ ସଂକ୍ରମଣ ମାମଲା ପଞ୍ଜୀକୃତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 2,67,334 ନୂଆ ମାମଲା ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ଏହି ଧାରା ଜାରି ରହିବା ମଧ୍ୟ ଭାରତ ପାଇଁ ଏକ ଭଲ ଖବର ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।